ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି, ମାନେ ମୁଁ ଉଠି ନଥିଲି, ମୋ ବୋଉ ମୋତେ ଉଠେଇ ଦେଇଥିଲା। ଆଜି ଧାନ ଉଁସିଆ ହେବାର ଥିଲା, ମୁଁ ବି ଟିକେ ଧାନ କାଢ଼ିବାରେ ବୋଉକୁ ଟିକେ ସାହାଯ୍ୟ କରିଦେଲି। ବୋଉ ସେପଟେ ବ୍ୟସ୍ତ ଥିଲା, ଭାବିଲି ମୁଁ ଟିକେ ବାବାଙ୍କ ପାଇଁ ଚା ବନେଇଦେବି। ପିଲାଦିନେ ମନେ ଅଛି ମୋର, ବାପା କହିଲେ କି ମା ଟିକେ ନାଲି ଚା କରିଦେ। ମୁଁ ଜାଣିନି କି ଚାରେ କେତେ ପତି ପଡ଼ିବ, ମୁଁ ଅଧିକ ପତି ପକାଇ ମନ ଇଚ୍ଛା ଫୁଟେଇ ଦେଇଥିଲି ତାକୁ। ହେଲେ ଚା ପିଲା ପରେ ବାପା କହିଲେ କି ମା ତୋର ଆଉ ଦିନେ ଚା କରିବା ଦରକାର ନାହିଁ। ତାପରେ ମୁଁ ଜାଣିଲି କି ଚାଟା କେମିତି ହୁଏ। ତାପରେ ମୋ ଛୁଆ ଆସିଗଲେ ପଢ଼ିବା ପାଇଁ, ତାଙ୍କ ମୁଁ ସକାଳ ବେଳା ପଢ଼େଇ ଦେଲି। କିଛି ଦିନ ପରେ ଛୁଆଙ୍କର ଏକ୍ଜାମ୍ ହେବ, 10th ପିଲାଙ୍କର ଏକ୍ଜାମ୍ ସରିଲା ପରେ। ଯୋଗୁନିକୁ ସନ୍ଧ୍ୟାବେଳେ ପଢ଼ି ସାରିଲା ପରେ ତାଙ୍କୁ ଘରକୁ ଛାଡ଼ିବାକୁ ମୁଁ ଯାଇଥିଲି। ଡୁଗୁଲା ତା ଭଉଣୀକୁ ଆସିବା ପାଇଁ ତା ବାଟକୁ ଚାହିଁ ବସିଥିଲା। ଆସିଲା ବେଳେ ତାକୁ କହିଲା କି ଦିଦି ମୋତେ ଚକୋଲେଟ୍ ଦେ। ଯୁଗୁନି ବି ତାକୁ ଚକୋଲେଟ୍ ଖୁଆଇଦେଲା। ତାଙ୍କ ଘରେ ଯାଇକି ଦେଖେ ତ ଡୁଗୁଲା ସବୁ ସୂତାକୁ ଏଣେ ତେଣେ ଫୋପାଡ଼ି ଦେଇଛି। ଛୋଟ ଛୁଆ ଘରେ ରହିଲେ ଏଇ ଅବସ୍ଥା ହୁଏ। ତଥାପି ସେ ତା ଦିଦି ଛାଡ଼ୁନି କି ମୁଁ ସବୁ ଫୋପାଡ଼ି ଦେବି। ଡୁଗୁଲା ବାବୁ ସେତିକି କରିବି ତାଙ୍କ ମନ ବୁଝିଲାନି। ତାପରେ ସେ ସିଲେଇ କରିବାରେ ଲାଗି ପଡ଼ିଲେ। ଏମିତି ଥିଲା ଆଜିର ମୋ ଦିନ। ରହିଲି। ଜୟ ଜଗନ୍ନାଥ।